ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ମହାଭାରତ ସମ୍ପର୍କିତ କିଛି ପ୍ରଶ୍ନ ଏବଂ ଉତ୍ତର ଆଲୋଚନା କରିବା। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, ମହାଭାରତ କିଏ ରଚନା କରିଥିଲେ? ମହାଭାରତ ବେଦବ୍ୟାସ ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ ଯୁଦ୍ଧ କେତେ ଦିନ ଧରି ହୋଇଥିଲା? ମହାଭାରତ ଯୁଦ୍ଧ 18 ଦିନ ଧରି ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ ଅନୁସାରେ ଭୀଷ୍ମ କାହାର ପୁତ୍ର ଥିଲେ? ତେବେ ମହାଭାରତ ଅନୁସାରେ ଭୀଷ୍ମ ଗଙ୍ଗାଙ୍କ ପୁତ୍ର ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣଙ୍କ ମାତା କିଏ ଥିଲେ? ଶ୍ରୀକୃଷ୍ଣଙ୍କ ମାତା ଥିଲେ ଦେବକୀ, ଯିଏକି ତାଙ୍କୁ ଜନ୍ମ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଅର୍ଜୁନଙ୍କ ମାତା କିଏ ଥିଲେ? ଅର୍ଜୁନଙ୍କ ମାତା ଥିଲେ କୁନ୍ତି। କୁନ୍ତି ଥିଲେ ଅର୍ଜୁନଙ୍କ ମାତା। ପରବର୍ତ୍ତୀ ପ୍ରଶ୍ନ, ମହାଭାରତରେ ମାନଗୋବିନ୍ଦ କାହାକୁ କୁହାଯାଏ? ମହାଭାରତରେ ଦୁର୍ଯ୍ୟୋଧନକୁ ମାନଗୋବିନ୍ଦ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଶତପୁତ୍ର ହେବାରୁ ଗାନ୍ଧାରୀ କାହାଠାରୁ ବର ପାଇଥିଲେ? ଶତପୁତ୍ର ହେବା ପାଇଁ ଶିବଙ୍କଠାରୁ ଗାନ୍ଧାରୀ ବର ପାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ପିତାମହ ଭୀଷ୍ମଙ୍କ ପିତା କିଏ ଥିଲେ? ପିତାମହ ଭୀଷ୍ମଙ୍କ ପିତା ଥିଲେ ଶାନ୍ତନୁ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତରେ ଧର୍ମରାଜ ବୋଲି କାହାକୁ କୁହାଯାଉଥିଲା? ମହାଭାରତରେ ଧର୍ମରାଜ ବୋଲି ଯୁଧିଷ୍ଠିରଙ୍କୁ କୁହାଯାଉଥିଲା। ପରବର୍ତ୍ତୀ ପ୍ରଶ୍ନ, ଧୃତରାଷ୍ଟ୍ରଙ୍କ କେତୋଟି ଝିଅ ଥିଲେ? ଧୃତରାଷ୍ଟ୍ରଙ୍କ କେବଳ ଗୋଟିଏ ଝିଅ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ପରଶୁରାମଙ୍କ ମାତା କିଏ ଥିଲେ? ଭଗବାନ ପରଶୁରାମଙ୍କ ମାତା ଥିଲେ ରେଣୁକା। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କ ରଥର ସାରଥୀ କିଏ ଥିଲେ? ଅର୍ଜୁନଙ୍କ ରଥର ସାରଥୀ ଥିଲେ ଶ୍ରୀକୃଷ୍ଣ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ ଅନୁସାରେ ଅଶ୍ୱତ୍ଥାମା କାହାର ପୁତ୍ର ଥିଲେ? ମହାଭାରତ ଅନୁସାରେ ଅଶ୍ୱତ୍ଥାମା ଗୁରୁ ଦ୍ରୋଣଙ୍କ ପୁତ୍ର ଥିଲେ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ ଯୁଦ୍ଧରେ ଅଶ୍ୱତ୍ଥାମା ନାମକ ହସ୍ତୀକୁ କିଏ ବଧ କରିଥିଲେ? ମହାଭାରତ ଯୁଦ୍ଧରେ ଅଶ୍ୱତ୍ଥାମା ନାମକ ହସ୍ତୀକୁ ଭୀମ ବଧ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ ଯୁଦ୍ଧରେ କର୍ଣ୍ଣଙ୍କୁ କିଏ ବଧ କରିଥିଲେ? ମହାଭାରତ ଯୁଦ୍ଧରେ କର୍ଣ୍ଣଙ୍କୁ ଅର୍ଜୁନ ବଧ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ପଞ୍ଚୁ ପାଣ୍ଡବଙ୍କ ପିତା କିଏ ଥିଲେ? ପଞ୍ଚୁ ପାଣ୍ଡବଙ୍କ ପିତା ଥିଲେ ପଣ୍ଡୁ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣଙ୍କ ଚକ୍ରର ନାମ କ'ଣ ଥିଲା? ଶ୍ରୀକୃଷ୍ଣଙ୍କ ଚକ୍ରର ନାମ ଥିଲା ସୁଦର୍ଶନ। ପରବର୍ତ୍ତୀ ପ୍ରଶ୍ନ, ଅସୁରମାନଙ୍କ ଗୁରୁ କିଏ ଥିଲେ? ଅସୁରମାନଙ୍କ ଗୁରୁ ଥିଲେ ଶୁକ୍ରାଚାର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ଦ୍ରୌପଦୀଙ୍କ ପିତା କିଏ ଥିଲେ? ଦ୍ରୌପଦୀଙ୍କ ପିତା ଥିଲେ ଦ୍ରୁପଦ। ପରବର୍ତ୍ତୀ ପ୍ରଶ୍ନ, ଦୁର୍ଯ୍ୟୋଧନଙ୍କ ଏକମାତ୍ର ଭଉଣୀଙ୍କ ନାମ କ'ଣ ଥିଲା? ଦୁର୍ଯ୍ୟୋଧନଙ୍କ ଏକମାତ୍ର ଭଉଣୀର ନାମ ଥିଲା ଦୁଃଶୀଲା। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣ କାହାଠାରୁ ସୁଦର୍ଶନ ଚକ୍ର ପ୍ରାପ୍ତ କରିଥିଲେ? ଶ୍ରୀକୃଷ୍ଣ ପରଶୁରାମଙ୍କ ଠାରୁ ସୁଦର୍ଶନ ଚକ୍ର ପ୍ରାପ୍ତ କରିଥିଲେ। ତ ଦର୍ଶକ ବନ୍ଧୁ, ଏହା ଥିଲା ମହାଭାରତ ସମ୍ପର୍କିତ କିଛି ଜଣା ଅଜଣା ପ୍ରଶ୍ନ ଏବଂ ଉତ୍ତର। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।